କାକୁଡ଼ିର ଭିଡ଼ିଓ ତ ମୁଁ ଦେଖାଇଥିଲି। ଏବେ ଜହ୍ନି ଗଛ ଲଗେଇଛି। ଜହ୍ନିର ଫଳ ଫୁଲ ପୁରା ସମାନ। ଗୋଟେ ଦୁଃଖର ବିଷୟ ଯେ ଅଳ୍ପ କିଛି ଜହ୍ନି ହେଉଛି, ଆଉ କିଛି ଜହ୍ନି ମୋର ଶୁଖି ଯାଉଛି। ଆଉ କାହିଁ ଶୁଖୁଛି ତା ମଧ୍ୟ ମୁଁ ଜାଣିନି। କାହିଁକି ନା ଚାଷର ଅଭିଜ୍ଞତା ମୋ ପାଖରେ ଅଛି। ଜଷ୍ଟ ଅଳ୍ପ କିଛି ଅଭିଜ୍ଞତାକୁ ନେଇକରି ମୁଁ ଏଇ ଚାଷ ଛୋଟିଆ ଗାର୍ଡେନଟେ କରିକିରି କରୁଛି। ଦେଖନ୍ତୁ କେମିତି ଶୁଖି ଯାଉଛି। ଆଉ କାହିଁକି ଶୁଖୁଛି, ଆ ପାଇଁ କ'ଣ କଲେ ଏଇଟା ଶୁଖିବନି, ପ୍ଲିଜ୍ ଯେଉଁମାନେ ଯଦି ଜାଣିଥିବେ ତାହେଲେ ମୋତେ ଯଦି ଜଣେଇବେ ତ ନିଶ୍ଚିନ୍ତ ମୁଁ ତା'ର ଉପଚାର କରିବି। ଉପଚାର କଲେ ନିଶ୍ଚିନ୍ତ ଜହ୍ନି ଗୁଡ଼ାକ ରହିବ। ବହୁତ ଜହ୍ନିର ଦେଖନ୍ତୁ ଇଏ ହେଇଛି, କ'ଣ କଷି ହେଇଛି। ମାତ୍ର କଷି ହେଲେ କ'ଣ ହେବ, କୌଣସି ବି ଗୋଟେ କଷି ରହୁନି, ଖାଲି ଶୁଖି ଯାଉଛି। କ'ଣ ପାଇଁ ଶୁଖି ଯାଉଛି ମୁଁ ବି ମଧ୍ୟ ଜାଣିପାରୁନି। ଦେଖନ୍ତୁ ଏଇଟା ସମ୍ପୂର୍ଣ୍ଣ ଜହ୍ନି ଗଛ। ଫଳ ମାନେ ଫୁଲରେ କଷିରେ ପୁରା ଭର୍ତ୍ତି ହେଇଛି, କିନ୍ତୁ କୌଣସି ବି ଗୋଟେ ଫଳ ରହୁନି। ଜାଣିନି ଆଗକୁ ମେ ବି ରହିପାରେ, କାରଣ ଯେହେତୁ କଷ୍ଟ ହେଇକି ଲଗା ହେଇଛି ସେ କେବେ ତ ଜୀବନି, ବ୍ୟର୍ଥ ଜୀବନି। ଆଶା ଅଛି ନିଶ୍ଚିନ୍ତ ରହିବ। ମାତ୍ର ଏମିତି ସବୁ ଶୁଖି ଯାଉଛି। ଆପଣ ଦେଖନ୍ତୁ, ଯଦି ଆପଣ ଜାଣିଥିବେ ୟାର କ'ଣ କଲେ ଶୁଖିବନି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ନିଶ୍ଚିନ୍ତ ମୁଁ ୟାର ଉପଚାର କଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ ଜହ୍ନି ଗୁଡ଼ାକ କେତେ ବଡ଼ ବଡ଼ ହେଇଛି। ଜୟ ଶ୍ରୀ ଜଗନ୍ନାଥ।